नमस्कार मतक स्वागत करीमा गोटेपटे लोक कोरोना डरुची अंपटे वर्तमान भयभीत कला डेंगू राजधानी रे तो ये मात्रा दिनक दिन बढ़िबार लगी गोटेपटे जब देखा रेजिस्टर संख्या बा टेस्टिंग संख्या वर्तमान बढ़ी चलती डेंगूर और सहित पॉजिटिव संख्या बढ़ुच्च तेणु जोटा हब पलटि वर्तमान खासकर राजधानी नीलाद्री विहार शैलश्री विहार अंचल से लोक दाबी करते स्वतंत्र क्यांप स्वतंत्र डेंगू वार्ड कैपिटाल हस्पिटाल स्थापन करने खोलने वर्तमान दाबी कर विभिन्न दल पक्षर तो मोटामोटी जी आम देखा खाली राजधानी नुहे कटक कथा कहतु राउरकेला कथा कहतु कि झारसुगुड़ा कथा कहतु कौटना कौटी डेंगू रोगी जेहेतु बढ़ुंट तेणु लोक मैंने जमी मानते डेंगूर शिकार न हूँ यार मात्रा जमी हुए न बढ़ु से सरकार को ध्यान देवाई बर्तमान समस्ते दाबी कर जो जो जगह मशा वंश वृद्धि होवार संभावना रही कि सफा सुतरा हो मशा तेल मशा धूआ कि स्प्रे जाफल कि मशा प्रादुर्भाव लोक बंची पारे सहित सचेतनता उपरे गुरुत्व देवाई दाबी कर संपर्क अधिक सूचना रही प्रतिनिधि स्वप्नाराणी रही आम साथ रही स्वास्थ्य विशेषज्ञ सुनील तराई तेज स्वप्न प्रथम आपको जीवाई चाहिए बर्तमान देखते डेंगू जो हिसाब से ताल दे बढ़ुँ खास कर देखा राजधानी रे, जोटा सब भि आई पी अंचल सबुठ अधिक सफा सुतरा रहा कथा कि स्मार्ट सिटी में बर्तमान ये मशा मैंने स्मार्ट भाव में बढ़ुंट डेंगू रोगी संख्या से भाव में वृद्धि पाइबार लगी तो बीएमसी की पदक्षेप बर्तमान नौ लोक सचेतन करने ठारू नहीं मशा तेल मशा धूआ मशारी पकई शोवा विभिन्न प्रकार सचेतनामूलक कार्यक्रम केमी भाव में हैंडेल कराई बीएमसी पक्ष कौन स्वतंत्र पदक्षेप कराई केतोटी टीम गठन कराई लोक सचेतन करने देखो नीलिमा जो भली भाव में आपड़ कहले कोरोना समय रे ये हूँ बोझ उपर नलिता बिड़ा लोक मान कहीं गोटे पटे कोरोना आउ गोटे पटे डेंगू लोक मान द्वंद्व पकई लोक मान चिंता चिंतार कारण साजिचे कहीं लोक मैंने जो कोरोनार लक्षण रही प्रथम ज्वर हवा सामान भाव में डेंगू सामान स्थितर लक्षण सामान रही तेणु कौ भाई भाव से सचेतन रे नहीं प्रश्न उठी लोक मैंने अभोग करएमसी विभाग को कहीं कहीं पूर्व बीएमसी चिंता कला ना बर्षा दिन जेहेतु आसूची ये मशा मानकर प्रजनन संख्या वृद्धि करार समय तेणु जो शैलश्री विहार रही नीलाद्री विहार कही पटिया कथा कहतु कल्पना कथा कहतु विभिन्न अंचल रे वर्तमान मशा मानकर संख्या वृद्धि पाँची डेंगू आक्रांत संख्या जो धीरे धीरे वृद्धि पाँची ता शैलश्री विहार हॉटस्पॉट भाव वर्तमान जना पड़ा वर्तमान जदि डेंगू संख्या आक्रांत संख्या कहवा तेल ता आसिक 482 छुईला जहाँकि मात्र कि संख्या परे 500 अतिक्रम कर आशंका करा जाय पारे तेणु या कि वर्तमान समस्त मनरे गोटे असंतोष प्रकाश पाई लोक मान मनरे क्षुधा मध्य अच्छी जे कहीं प्रत्येक घरे कथा आम कह स्मार्ट सिटी रे एभली एक बेढंग सरकार सरकार जो भी कम करके विरोधी आज तीव्र प्रतिक्रिया देखते राजरास्ता को ओह्ल कहीं जो भाई भाव में पूर्वर एक बैठक बसे प्रति वर्ष बीएमसी विभाग पक्षर गोटे स्वतंत्र बैठक बसवार आवश्यकता थाए कहीं जो भाई भाव में वर्षा दिन संख्या बढ़े मशा मानकर लोक मान क्षति पहुँचाए डेंगू वर्तमान कोरोना सेपटे विरोधी दल ए प्रकार मत प्रकाश करते डेंगू क्षमा करेंगे कोरोना आड़ में वर्तमान डेंगू प्रति जो भाई भाव में बीएमसी सचेतनता हवा कथा से भली है ना जो राजस्व टंका बा लक्ष लक्ष टंका जो परिम विभाग पक खर्च होता कौटिना कौटि हरिलुट होती राज्य सरकार जो बीएमसी विभाग रही सीधा सीधा अभियोग बीएमसी किंतु आगोटे कथा देखंतु वर्तमान नॉर्थ जोन खास करी भुवनेश्वर जदि आमे देखिबा नॉर्थ पार्ट आपण जेंदी शैलश्री विहार नीलाद्री विहार कथा कहले हॉटस्पॉट पालटिची कथा उठुची कि डेंगू कथा छाडी दियंतु डेंगू एबे तो डेंगू हठात बढ़ला बा रोगी संख्या बढ़ुची पॉजिटिव संख्या बढ़ुची टेस्ट रु जना पड़चे किंतु कथा उठुची वर्षा पूर्वरु जो बड़ी बापरे सफी अभियान करबा कथा ड्रेनेज सफा करबा कथा हो कि जो जगह रे पानी जमुची से जगह सफा करबा कथा हो से दिन बर्तन बीएमसी पक्षर करा जाए ना जहाँ फल कि जो समस्या आहरी बढ़ी चली जोटा वर्षा पूर्वर होगा कथा वर्षा पर मत हो पारना तेणु यहाँ कोरोना देखो आज भी पॉजिटिव संख्या खोर्धा जिले में अधिका रही है से डेंगू रोगी संख्या से 500 भी पहुँचला तेणु दुई दुईट रोग को बर्तमान फाइट करें खोर्धा जिलावासी राजधानीवासी तो कमी या मुकबिला से किसी स्वतंत्र प्लां स्वतंत्र आक्शन प्लां किसी कर बीएमसी पक्ष
देखो नीलिमा जो भली भाव में दुई दुईटी कथा वर्तमान लोकों मुंड बिंधा बा चिंतार कारण साजिश भुवनेश्वर राजधानीवासी कि कहीं पूर्वर जो भाया कोरोना थिला वर्तमान डेंगू एवं द्वितीय कथा हूँ जो भली भाव में पूर्वर सचेतनतार आवश्यकता थिला कहीं बर्षा दिन आसूँ बर्षार अधिक रु अधिक डेंगू संख्या बढ़े किंतु द्वितीय कथा हूँ जदिओ पूर्वर बीएमसी चिंता करार आवश्यकता थिला जो भली भाव में जल निष्कासन हो पारना ड्रेनेज व्यवस्था कौटि ना कौटि असुविधा पड़ी से शैलेश्वर विहार कथा कहतु विभिन्न जगार वर्तमान जल निष्कासन हो पारना ड्रेनेज जाम हो कि लोक मान घरे वर्तमान पानी पशुची बर्षा दिन से माने घर बाहर को बाहरी पारना ये तमाम अभियोग बीएमसी पाखक लोक मैंने नेलामसी या अणदेखा कराफल लोक मान वर्तमान ना नसुविधा भोग करापी कथ कह विभिन्न जो ब्रिज रही संपूर्ण भाव काम सरी ना मात्र नौ मास दस मस समय नहीं अधिक वर्षर कम है से कम सरी ना जो दिन कु दिन ये कम बढ़ी चली किंतु लोक मान जो असुविधा रही समाधान हो पार नहीं जहाँफल कि वर्तमान दुई दुईट रोग सह राजधानी बासी वर्तमान विशेष करके लड़े करना करएमसी सेपटे सफे जे लोक मान अनियमितता लोक मान जो सचेतनता अभाव जगर एभली काम हो कहीं जो लोक मैंने घर जो बगीचा रही पाकुंड रखुच्च विभिन्न प्रकार फूल गच्छ रखुंट सेपटे आउ गोटे कथ कहे व्यवसायी मैंने जो मैंने रही से जो टायर रही विभिन्न प्रकार पैड व्यवसायी जो मैंने रही से सठिक भाव से परिष्कार परिच्छन रखी बीएमसी त्वरित कार्यानुष्ठान दरकार जदि डेंगू को प्रतिहत करने चाहिए डेंगू रोग जमी आग को न बढ़ु रोगी संख्या न बढ़ू तापर केमती रोक लगे ये दुईट जिनस विशेष तो फोकस कर आवश्यकता रही है स्वप्नांजलि आप अटकेबी आम सहित जोड़ प्रतिनिधि विश्वजित जोड़ विश्वजित कटक्र अवस्था तो न कहवा ही भल कटक का भी मतलब देखी इम्रान आमको देखुते आज आप जगार अच्छा कटक देखो ये जमी लगुच सीजन डेंगू डेंगू पर आसो स्वाइन फ्लू तापर विभिन्न प्रकार को जमी लगे सीजन पर सीजन ये रोग सहित लोक आक्वेंटेड होगा तेणु डेंगू जो मशा द्वारा व्यापुची कटक सहर स्थिति जहाँ सीएमसी पक्ष बर्तमान सुधा कौन कार्यानुषान दी निश्चित भाव देखो दुईट रोग को एवं लोक जुजुंत गोटे पटे कोरोना गोटे पटे डेंगू आप जानते भुवनेश्वर पर कटक राउरकेला सब अंचल डेंगू रोगी संख्या चिन्हट धीरे धीरे वृद्धि पाँच आप जानते कटक अंतीस रोगी चिन्हट होती डेंगू रोगी से एसबी एवं ट्रिटमेंट होती केवल कटक जिला कथ नुहे बाहर रोगी आसिक एसबी चिन्हट होती चिकित्सा होती निश्चित भाव में कौटना कौटी सीएमसी जो भी पदक्षेप नवा कथा जदिवा टिके टिके नौ कि जो भाई मशा तेल पकड़ कथा मशा धूआ दबा कथ जो आशाकर्मी अंगनवाड़ी दीदी से माने घरे घरे जो बस्ती अंचल रही है मशारी जोगे देवा कथा ये सब कुछ धीरे धीरे कराऊँगी कितु पूर्व जितेबाड़े डेंगू रोगी चिन्हट होते से कौन अवेयरनेस कराला कौन मशा तेल पकड़ा जदि मशा तेल थे अधे पक जाए पुणी मसे मस धरिकी तेल धूआ छड़ा जाए जहाँ को लेकिन सहरवासी असंतोष जाहिर करते अवस्था सीएमसी पक्षर त्वरित पदक्षेप निजाए किसी किसी गली स्थान आप जानते कटक हूँ जनगहलीपूर्ण स्थान और गलीर स्थान आप पा टे बर्षा हेल्ले पा जमी थाए से ही अंचल जो बर्षार पा जमे से लाभा सृष्टि हुए और मशा प्रस्तुत होने जाकि डेंगू रोगी को शिकार करती निश्चित भाव में कौटना कौटी जो कटक्र सहर कथा कहतु जगतपुर शिल्पांचल कथा कहतु हटस्पट पूर्व वर्ष हटस्पट पाल्टी जगतपुर अंचल से ही अंचल फोकस करेस करटार सीएमसी पहुँचुची कितु सब वार्ड में पहुंचा कथा कितु एपर्तंत सीएमसी पहुंची ना जहाँ लोकों अभोग रही निश्चित भाव में जितेबाला डेंगू और गोटे पटे कोरोना लोक जितेबाला भयभीत होती डेंगू डेंगू रोगी चिन्हट होती आप तुलसीपुर कथा कहतु प्रेस कथा कहतु जगतपुर कथा कहतु सान साई कथा कहतु यही सब अंचल गोटे गोटे रोगी एवं चिन्हट होती है एससी मेडिकल ट्रिटमेंट होती आ पूर्व छः जन रोगी चिन्हट होते हैं प्राइवेट हॉस्पिटल में चिकित्सा होते हैं सुस्थ हो घर को फेरी कौटना कौटी रोगी जितेबाला चिन्हट होती जितेबाला टोटाल सर्विलांस करा कथ जेहतु डेंगू रोगी चिन्हट होती जो भाई आक्ट सर्विलांस गुड़ी करा कथ से जब सर्विलांस कर जमती आप कहे सर्भिलांस कथा तो छाड़ू स्वतंत्र वार्ड बर्तमान सुधा एसीबी खोल गला कि कहना जमी लगुच कोरोना को ढाल करके बर्तमान डेंगू कौन देखा करा तो से प्रश्न भी उठू
ଦେଖନ୍ତୁ ଯେତେବେଳେ ଡେଙ୍ଗୁ ରୋଗୀ ଚିହ୍ନଟ ହୁଏ ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ଏସ୍ସି ମେଡ଼ିକାଲରେ, ସେଥିରେ ସବୁ ବ୍ୟବସ୍ଥା କରାଯାଏ, ମଶାରୀର ବେଡ଼୍ କଥା କୁହନ୍ତୁ ଏସବୁ ବ୍ୟବସ୍ଥା କରାଯାଏ। କିନ୍ତୁ ଯେହେତୁ କୋଭିଡ଼୍ର ମହାମାରୀ ସମୟ ଚାଲିଛି, ଯେଉଁ ୱାର୍ଡ଼ରେ ଡେଙ୍ଗୁ ବ୍ୟବସ୍ଥା ୱାର୍ଡ଼ ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ସେହି ୱାର୍ଡ଼ରେ ଏବେ କରୋନା ମହାମାରୀ ଯେଉଁ ସମୟରେ କରୋନା ୱାର୍ଡ଼ ରହିଛନ୍ତି କରାଯାଇଛି। ସେଥିପାଇଁ ହୁଏତ ଡେଙ୍ଗୁ ରୋଗୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏସ୍ସିବିରେ ଯଦି ବା କରାଯାଇଛି, କିଛି ଅଳ୍ପ ସ୍ଥାନ କରାଯାଇଛି। ଯେଉଁଭଳି ଯଦି ଆଗକୁ ରୋଗୀ ବଡ଼ ଧରଣର ଲୋକ ଚିହ୍ନଟ ହୁଅନ୍ତି, ରୋଗୀ ଚିହ୍ନଟ ହୁଅନ୍ତି, ତା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ୱାର୍ଡ଼ ବ୍ୟବସ୍ଥା କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱତନ୍ତ୍ର ୱାର୍ଡ଼ ବା ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ବ୍ୟବସ୍ଥା କରାଯାଇନି। ଯଦି ବା ସେଠାରେ କରୋନା ରୋଗୀ ଏବେ ଚିହ୍ନଟ ହୋଇକି ସେମାନେ ଚିକିତ୍ସା ହେଉଛନ୍ତି, ସେଥିପାଇଁ ଏସ୍ସିବିରେ ମଧ୍ୟ ସେ ବ୍ୟବସ୍ଥା କରାଯାଇନି। ଯଦି ସଂଖ୍ୟା ଆଗକୁ ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ଼ ବ୍ୟବସ୍ଥା କରାଯିବ, ଯାହା ଯାହା ଆବଶ୍ୟକ ପଡ଼େ ଡକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ନିୟୋଜିତ କରାଯିବ। କିନ୍ତୁ ଏବେ ଅଳ୍ପ କିଛି ସ୍ଥାନରେ ଡେଙ୍ଗୁ ୱାର୍ଡ଼ କରାଯାଇଛି ଏବଂ ସେଠାରେ ଏବେ ରୋଗୀ ପାଖାପାଖି 29 ଜଣ ରୋଗୀ ଚିହ୍ନଟ ହେଉଥିବା ସୂଚନା ମିଳୁଛି। ଏଥିପାଇଁ ବିଶ୍ୱଜିତ, ଯାହା ଆପଣ କହିଲେ କି ଯେହେତୁ ଅଳ୍ପ ସଂଖ୍ୟକ ବର୍ତ୍ତମାନ ରୋଗୀ ଚିହ୍ନଟ ହୋଇଛନ୍ତି, ତେଣୁ ରୋଗୀ ସଂଖ୍ୟା ଯେମିତି ନ ବଢ଼ୁ ସେଥିପାଇଁ ତା ପୂର୍ବରୁ ସିଏମ୍ସି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଆମ ସାଥିରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି ସୁନୀଲ ତରାଇ। ଡକ୍ଟର ତରାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ତରାଇ, ବର୍ତ୍ତମାନ ଦୁଇ ଦୁଇଟି ରୋଗ ସାମ୍ନାକୁ ଆସିଲାଣି। ଦେଖନ୍ତୁ, ଗୋଟେ ପଟେ ତ କରୋନା ତ ଯେଉଁଭଳି ଭାବରେ ଜୀବନ ଜୀବିକାକୁ ପ୍ରଭାବିତ କରୁଛି, ଲୋକେ ଏବେ ବି ମାନେ କରୋନା ସହିତ ଫାଇଟ୍ କରୁଛନ୍ତି, ଏବଂ ତା ସହିତ ବର୍ତ୍ତମାନ ଡେଙ୍ଗୁ ଯୋଡ଼ି ହୋଇଯାଇଛି। ଆଜି ଏ ସଂଖ୍ୟା ରାଜଧାନୀରେ ସୀମିତ ରହିଛି ବା କଟକରେ ସୀମିତ ରହିଛି କହିଲେ ହେବନି, ଦରକାର ପଡ଼ିଲେ ମଧ୍ୟ ରାଜ୍ୟ ସାରା ଲୋକଙ୍କୁ ମାନେ ବ୍ୟାପିପାରେ ଡେଙ୍ଗୁ ହୋଇପାରେ, ତେଣୁ ତା ପୂର୍ବରୁ ଲୋକଙ୍କ ଭିତରେ ସଚେତନତା, ସରକାରଙ୍କ ତ୍ୱରିତ ପଦକ୍ଷେପ କେତେ ଜରୁରୀ ରହିଛି? ଡକ୍ଟର ତରାଇ, ନିଶ୍ଚିତ ଭାବେ ଦେଖିବେ, ଆମେ ଯୋଉ କରୋନା ମହାମାରୀ ସାଙ୍ଗରେ ଯୋଉ 2 ବର୍ଷ ହେଲା ଆମର ଯୁଦ୍ଧ ଚାଲିଛି, ତା ମଧ୍ୟରେ ଯୋଉ ଡେଙ୍ଗୁ ଆସି ପହଞ୍ଚିଛି, ତ ନିଶ୍ଚିତ ଭାବେ ଏଇଟା ଏକ ସମସ୍ୟାର ବିଷୟ ଏବଂ ଉତ୍କଟ ପରିସ୍ଥିତି ମଧ୍ୟ ଭବିଷ୍ୟତରେ ଉତ୍କଟ ପରିସ୍ଥିତି ସୃଷ୍ଟି କରିବ। ଯେମିତି ବିଏମ୍ସି ଆଗରୁ ଯେମିତି ପ୍ରତିବର୍ଷ ମନସୁନରେ ବା ବର୍ଷାରେ ସେମାନେ ଯେମିତି ମଶାରୀ ଗୁଡ଼ିଆ ବାନ୍ଧିବା କିମ୍ବା ମଶା ତେଲ ପକେଇବା ଏବଂ ମଶା ସ୍ପ୍ରେ କରିବା, ଧୂଆଁ ଛାଡ଼ିବା, ଏସବୁ ଆଗରୁ କରିବା ଦରକାର ଥିଲା। ଯେହେତୁ ସେମାନେ ଏସବୁ କରିନାହାନ୍ତି, ଏବେ ବି ମଧ୍ୟ ସେମାନେ ଏଗୁଡା କଲେ ତ ଆମର ଡେଙ୍ଗୁର କେସ୍ କମିପାରିବ। ଏବଂ ଡେଙ୍ଗୁର ମେନଲି ଯୋଉ ରହୁଛି ତାର ଭେକ୍ଟର ଯୋଉ ବର୍ନ ଡିଜିଜ୍, ତ ଭେକ୍ଟର ବର୍ନ ଡିଜିଜ୍ ଏବେ ଡେଙ୍ଗୁ ଆସିଛି, ତାପରେ ମ୍ୟାଲେରିଆ ବି ଆସିବ, ଆପଣଙ୍କର ସ୍ୱାଇନ୍ ଫ୍ଲୁ ବି ଆସିବାର ଚାନ୍ସ ଅଛି, ଯେଉଁଟା ଫ୍ଲୁଟା ବି ଏଇ ଋତୁରେ ହିଁ ବହୁତ ସାରା ପାଇଥାଏ। ଏବଂ ଏବେ ଦେଖାଗଲାଣି ପଶ୍ଚିମ ଓଡ଼ିଶା ଯେମିତି କନ୍ଧମାଳ, କୋରାପୁଟ କିମ୍ବା କଳାହାଣ୍ଡି, ସେସବୁ ଜାଗାରେ ମ୍ୟାଲେରିଆର କେସ୍ ମଧ୍ୟ ବହୁତ ଉତ୍କଟ ପରିସ୍ଥିତି ନେଲାଣି, ଯୋଉଟାକି ଆପଣମାନଙ୍କ ନଜରରେ ଆସିନି, କିନ୍ତୁ ସେଠି ଆମେ ବହୁତ ସାରା ମ୍ୟାଲେରିଆ କେସ୍ ପାଇଲୁଣି। ସେମିତି ଏଠି ଆମର ଦେଖିବାକୁ ଗଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖିବାକୁ ବହୁତ ସାରା ଡେଙ୍ଗୁ କେସ୍ ପାଉଛୁ। ତ ଡେଙ୍ଗୁ କେସ୍ କୁ ଆମେ ଯଦି ପକ୍ଷଘାତ କରିବାକୁ ଚାହୁଁଛୁ, ନିଶ୍ଚିତ ଭାବେ ଆମେ ସମସ୍ତେ ନିଜ ଘରର ଆଖପାଖରେ ଯୋଉ ସବୁ ପଡିଛି ଫ୍ଲାୱାର ବାସ୍ କିମ୍ବା ଅବ୍ୟବହୃତ ଯୋଉ ପଦାର୍ଥ ପଡିରହିଛି ତାକୁ ସବୁ ସଫା କରିବା, ନାଳଗଡ଼ିକା ସଫା କରି ସଫାସୁତୁରା ରଖିବା, ଏବଂ ଯୋଉ ଟାଙ୍କି ରହିଛି ଆପଣ ଯୋଉ ପାଣି ଟାଙ୍କି ରହିଛି, ପାଣି ଟାଙ୍କିରେ ଆପଣ କ୍ଲୋରିନ୍ ବଟିକା କିମ୍ବା ବ୍ଲିଚିଂ ପାଉଡର ସଲ୍ୟୁସନ୍ ପକେଇ ତାକୁ ସଫା କରି ରଖନ୍ତୁ। ଏବଂ ଛାତ ଉପରେ ଯୋଉ ବର୍ଷାରେ ପାଣି ଜମୁଛି କିମ୍ବା ଗଛ ପତ୍ରରେ ଯୋଉ ପାଣି ଜମୁଛି ତାକୁ ନିଶ୍ଚିତ ଭାବେ ସବୁଦିନ ସଫା କରିକି ରଖିବେ, ରଖିଲେ ହିଁ ନିଶ୍ଚିତ ଭାବେ ଆମେ ମଶାର ଯୋଉ ଭେକ୍ଟର ବର୍ନ ଯୋଉ ଡିଜିଜ୍ ହେଇଛି ମଶାରୁ, ତ ମଶାକୁ ଆମେ ଇଏ କରିବା। ଡେଙ୍ଗୁ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଡେଙ୍ଗୁ ସବୁବେଳେ ଡେଙ୍ଗୁ ଯୋଉ ମଶା ହଉଛି ମଶା ଏଇଟା ହେଲା ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ, ଏବଂ ସେ ଏଡିସ୍ ମଶା ଆହୁରି ମଧ୍ୟ ଚିକେନ୍ ଗୁନିଆ ରୋଗ ମଧ୍ୟ କରିଥାଏ। ତ ଡେଙ୍ଗୁ ମଶା ଖାଲି ଆପଣଙ୍କୁ କାମୁଡ଼ି ଦେଲେ ଆପଣଙ୍କୁ ରୋଗ ହେଇଯିବ ସେମିତି କିଛି ନାହିଁ। ଡେଙ୍ଗୁ ମଶା ଯଦି କୌଣସି ସଂକ୍ରମିତ ବ୍ୟକ୍ତି, ଯୋଉ ବ୍ୟକ୍ତି ଡେଙ୍ଗୁରେ ଆଫେକ୍ଟେଡ୍, ତାଙ୍କୁ ଯଦି କାମୁଡ଼ିକି ଯଦି କୌଣସି ସିଏ କାମୁଡ଼ିକି ସେ ଇନଫେକ୍ସନ ସିଏ କ୍ୟାରି କରିକି ଯଦି ଅନ୍ୟ କୌଣସି ସୁସ୍ଥ ବ୍ୟକ୍ତିକୁ କାମୁଡ଼ୁଛି, ସେଥିରେ ତାପରେ ହିଁ ସିଏ ଯାଇକି ବ୍ୟକ୍ତି ସଂକ୍ରମିତ ହେବାର ଚାନ୍ସ ରହୁଛି। ବର୍ତ୍ତମାନ ଆପଣ ତ ଏଇଟା କହିଲେ ଲୋକ କ'ଣ କରିବେ କ'ଣ ନ କରିବେ, କିନ୍ତୁ ଏଇଠି ଗୋଟେ ସବୁଠୁ ବଡ଼ କଥା ହେଉଛି କରୋନାର ଲକ୍ଷଣ ବର୍ତ୍ତମାନ ଯଦି ଆମେ ଦେଖିବା ସେକେଣ୍ଡ ୱେଭ୍ରେ ଯାହା ଆସୁଛି, ପାଖାପାଖି ଡେଙ୍ଗୁର ଲକ୍ଷଣ ବି ସେୟାର ହେଉଛି, ତେଣୁ ଲୋକ କନଫ୍ୟୁଜ୍ ରହୁଛନ୍ତି କି ସେମାନେ ଆଇଦର କରୋନାରେ ପୀଡ଼ିତ ନା ଡେଙ୍ଗୁରେ ପୀଡ଼ିତ, ତଥାପି କେଉଁଟା ହେଉଛି ମେଜର ସିମ୍ପଟମ୍ ଯାହାକି ଲୋକ କରୋନା ଏବଂ ଡେଙ୍ଗୁ ଭିତରେ ଫରକ ଜାଣିପାରିବେ କି ନାହିଁ, ସେମାନେ କରୋନା ଦ୍ୱାରା ସଂକ୍ରମିତ କି ସେମାନେ ଡେଙ୍ଗୁ ଦ୍ୱାରା ସଂକ୍ରମିତ ବୋଲି। ଦେଖନ୍ତୁ କୋଭିଡ୍ର ଏବଂ ଯୋଉ ରହିଲା ଡେଙ୍ଗୁ କୋଭିଡ୍ ବିଷୟରେ ଗୋଟେ ହିଁ ସାମାନ୍ୟ ତଫାତ୍ ରହୁଛି, ଗୋଟେ ହେଲା ଜ୍ୱର ଆସୁଛି, ଏଥିରେ ବି ଜ୍ୱର ଆସୁଛି, ସେଥିରେ ବି ଜ୍ୱର ଆସୁଛି, ଆଉ ବଡି ଏକ ଯୋଉଟା ମାଇଲଜିଆ ବଡି ପୁରାପୁରି ଦରଜ ଯୋଉ ହଉଛି ବିନ୍ଧା ହଉଛି, କିନ୍ତୁ ଡେଙ୍ଗୁର ଗୋଟେ ସେଇଟା ହିଁ ଗୋଟେ ହେଲା ବହୁତ ସିମ୍ପଟମ୍ ଯୋଉଟା ହେଲା ସେଟା ହେଲା ସିଭିୟର ବଡି ଏକ ଯାହାକୁ ଆମେ କହୁଛୁ ବ୍ରେକ୍ ବୋନ୍ ଫିଭର। ବ୍ରେକ୍ ବୋନ୍ ଫିଭର ମାନେ ଆପଣ ହାଡ ଭାଙ୍ଗିଗଲେ ଯେମିତି ଦରଜ ହୁଏ ବଡିରେ, ସେମିତି ହାଡ ଭାଙ୍ଗିଗଲେ ଯେମିତି ଦରଜ ହୁଏ ବଡି ସାରା, ସେମିତି ହିଁ ପେନ୍ ହବ, ବହୁତ ସିଭିୟର ପେନ୍ ହବ ଯୋଉଟା ଆପଣ ସହ୍ୟ କରିପାରିବେନି। ଏବଂ ଆଉ ଗୋଟେ ରହିଲା ରେଟ୍ରୋ ବଲବାର ପେନ୍, ଆପଣଙ୍କ ଆଖିର ପଛପଟେ ଏତେ ଜୋରେ ବିନ୍ଧା ହବ ଯେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଆଖି ଯେମିତି ସତରେ ବାହାରିଯିବ ବାହାରକୁ, ସେଇଟା ବି ଗୋଟେ ରହୁଛି। ଆଉ ଗୋଟେ ହେଲା ପର୍ସିଷ୍ଟାଣ୍ଟ ଭୋମିଟିଂ, ବାନ୍ତି ମଧ୍ୟ ସିଭିୟର ହେଇପାରେ ଡେଙ୍ଗୁ ସକାଶେ, ଏବଂ ଲିଭର ବି ଯଦି ଲିଭର ଏନ୍ଜାଇମ୍ ଡିଆନେଜମେଣ୍ଟ ହୁଏ, ଯେହେତୁ ମ୍ୟାଲେରିଆ ସେ ଭାଇରସ ଯୋଉ ଯିବେ ଡେଙ୍ଗୁ ଭାଇରସ, ସେ ଲିଭର ଯାଇ ମଲ୍ଟିପ୍ଲାଏ ହବ, ତ ସେଥିରେ ମାନେ ଲିଭରର ବି ବହୁତ ସାରା ଡିଆନେଜମେଣ୍ଟ ହେଇଥାଏ।
ତ ମ୍ୟାକ୍ସିମମ୍ କେସ୍ରେ ଆପଣ ଯଦି ବହୁତ ଜୋରେ ଯଦି ସିଭିୟର ବଡି ଏକ୍ ହେଉଛି ଏବଂ ଜ୍ୱର ଯଦି 4-5 ଦିନ ରହୁଛି ତ ଆପଣମାନେ ଡେଙ୍ଗୁ ଟେଷ୍ଟ ନିଶ୍ଚିତ କରିବା କଥା, କୋଭିଡ ସହିତ ଡେଙ୍ଗୁ ଟେଷ୍ଟ କରିବା କଥା। ଯେହେତୁ ଏଇଟା ଓଭରଲାପ୍ କରୁଛି ଏବେ ଜଣାପଡୁନି, ଥଣ୍ଡା କାଶ ଜ୍ୱର ବି ଆସିଥାଇପାରେ ତା ସାଙ୍ଗରେ, ତ ଆମେ ଏମିତି ଇଏ କରିପାରିବାନି। କିନ୍ତୁ ରେଟ୍ରୋପଲ୍ବାର ପେନ୍ ଆଉ ଯୋଉଟା କହିଲି ସିଭିୟର ବଡି ଏକ୍ ଯୋଉଟା ବ୍ରେକ୍ ବୋନ୍ ଫିଭର, ସେଥିଟା ମ୍ୟାକ୍ସିମମ୍ କେସ୍ରେ ଡେଙ୍ଗୁର ପ୍ରାୟତଃ ଲକ୍ଷଣ ଭାବେ ଦେଖାଯାଇଛି। ଆଉ ଗୋଟେ ରହିଲା ଯୋଉଟା ଡେଙ୍ଗୁର ସିଭିୟର ଭେରାଇଟି ଯୋଉଟା ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର, ଆଉ ଗୋଟେ ହେଲା ଡେଙ୍ଗୁ ସକ୍ ସିଣ୍ଡ୍ରୋମ। ଡେଙ୍ଗୁ ହେମୋରେଜିକ୍ ଫିଭର ଯଦି ଆପଣଙ୍କର ହଉଛି, ଯୋଉଟା ଆମେ କହୁଛୁ ଡେଙ୍ଗୁ, ଆମେ ଯୋଉ ଇନଭେଷ୍ଟିଗେସନ ଯୋଉ କରୁଛୁ, ଆଣ୍ଟିଜେନ୍ ଦେଖୁଛୁ ଏବଂ ପ୍ଲେଟଲେଟ୍ କାଉଣ୍ଟ ଯୋଉ ଦେଖୁଛୁ, ପ୍ଲେଟଲେଟ୍ କାଉଣ୍ଟ ହେଲା ମେନ୍ ଆମର ଇନଭେଷ୍ଟିଗେସନ। ପ୍ଲେଟଲେଟ୍ କାଉଣ୍ଟ ଯଦି 1,00,000 ତଳକୁ ଯାଉଛି ଭାରି ଏବଂ 50,000 ଯଦି ବହୁତ ତଳକୁ ଯିବ ଭାରି, ତ ଆପଣଙ୍କୁ ହସ୍ପିଟାଲ ଆଡମିଟ୍ ହେବାକୁ ପଡିବ। ସେ କେସ୍ରେ ଆପଣଙ୍କ ବଡିରେ ସବୁ ହେମୋରେଜିକ୍ ସ୍ପଟ ମାନେ ନାଲି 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 ଚକା ଚକା ହେଇକି ରାସେସ୍ ଆସିଯିବ, ସେଗୁଡା ହେଲା ସିଭିୟର ସାଇନ୍ସ ଅଫ୍ ଡେଙ୍ଗୁ। ତ ଏସବୁ କେସ୍ରେ ପେସେଣ୍ଟକୁ ହସ୍ପିଟାଲରେ ଆଡମିସନ ହେବା ନିହାତି ଦରକାର। ଆଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମକୁ ଯଦି ଯାଉଛି, ପେସେଣ୍ଟ ଯଦି ସକ୍ ଚାଲି ଯାଉଛି, ଅନକନସିୟସ୍ ହେଇଯାଉଛି କିମ୍ବା ବାହୁଳି ଚାଉଳି ହେଉଛି କିମ୍ବା ବାତ ଭଳିଆ ମାରୁଛି, ତ ସେସବୁ କେସ୍ରେ ନିଶ୍ଚିତ ଭାବେ ସେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ଟ୍ରିଟମେଣ୍ଟ ଗ୍ରହଣ କରିବା ଉଚିତ ଏବଂ କେହି ଖାମଖିଆଲି ବି କରିବା କଥା ନୁହଁ। ଡେଙ୍ଗୁ ଯେହେତୁ ଡେଙ୍ଗୁର ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ସଠିକ୍ ଟ୍ରିଟମେଣ୍ଟ ନାହିଁ, ଯେମିତି କୋଭିଡ ଯେମିତି ସଠିକ୍ ଟ୍ରିଟମେଣ୍ଟ ବାହାରି, ଡେଙ୍ଗୁ ସେମିତି ଏକ ଭାଇରାଲ ଫିଭର ଯାହାକି ସଠିକ୍ ଭାବରେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବାହାରି। ଆମେ ଖାଲି ଓନ୍ଲି ସିମ୍ପ୍ଟୋମାଟିକ୍ ଟ୍ରିଟମେଣ୍ଟ ହିଁ କରୁଛୁ ଏବଂ ହାଇଡ୍ରେସନ ଯୋଉ ମେଣ୍ଟେନ୍ କରାଯାଉଛି ଡେଙ୍ଗୁରେ, ଯେମିତି ଓଆରଏସ୍ ପାଣି ପିଇବା ସଫିସିଏଣ୍ଟ, ଆପଣ ଘରେ ପାଣି ଦିଅନ୍ତୁ ଯୋଉମାନେ ଡେଙ୍ଗୁ ଟଙ୍କି ରୋଗୀରେ ଡେଙ୍ଗୁରେ ପୀଡିତ ଅଛନ୍ତି। ଡକ୍ଟର, ଆଉ ଯାହା ଆପଣ କହିଲେ କି ଯେଉଁ ଯେଉଁ ପଦକ୍ଷେପ ନେବା କଥା ବା ଲକ୍ଷଣ କଥା ଆପଣ କହିଲେ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ କି ସଠିକ୍ ଚିକିତ୍ସା ନାହିଁ, ତ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କି ସାଧାରଣ ଜ୍ୱର ଥଣ୍ଡା ହେଲେ ଯଦି ହେଉଛି ତାହେଲେ ଇନଫର୍ମ କରନ୍ତୁ ବୋଲି ଡକ୍ଟର କହୁଛନ୍ତି କି ଆପଣ ଘରେ ରହି ଟ୍ରିଟମେଣ୍ଟ ହୁଅନ୍ତୁ ବା ଟେଲିମେଡ଼ିସିନ୍ର ସୁବିଧା ରହିଛି। କିନ୍ତୁ ଏଇ ଯେଉଁ ଯେମିତି ଡେଙ୍ଗୁ ପାଇଁକା ବର୍ତ୍ତମାନ ହସ୍ପିଟାଲ ବି ଯିବାକୁ ପଡ଼ିବ, ଲୋକଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ଟେଷ୍ଟ ପାଇଁକା କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ୍ ମାନେ ବ୍ୟବସ୍ଥା କରାଯାଇନି, ତ ତା ଭିତରେ ଲୋକେ କରିବେ କ'ଣ? ଟେଷ୍ଟଟା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ନିଶ୍ଚିତ ଭାବେ ଟେଷ୍ଟ ମଧ୍ୟ ବହୁତ ସାରା ଗୁରୁତ୍ୱ ରହୁଛି। ଆମ ସରକାର ବର୍ତ୍ତମାନ ଏହା ପାଇଁ ପଦକ୍ଷେପ, ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଡେଙ୍ଗୁର ଯୋଉ ଆଉଟବ୍ରେକ୍ ହେଲା ତାକୁ ଦେଖିକି ଓଡ଼ିଶା ସାରା ବର୍ତ୍ତମାନ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶା ସାରା ପ୍ରତି ବ୍ଲକରେ ପ୍ରତି ଡିଷ୍ଟ୍ରିକ୍ଟରେ ଡକ୍ଟର ମାନଙ୍କୁ ତା ବିଷୟରେ ଅବଗତ କରାଯାଉଛି ଏବଂ କେମିତି ଆମେ ଡେଙ୍ଗୁକୁ ଫାଇଟ୍ କରିବା ତା ବିଷୟରେ ବି ଚର୍ଚ୍ଚା ଚାଲିଛି। କିନ୍ତୁ ଯୋଉ ଟେଷ୍ଟ ଯୋଉ କହିଲେ, ଟେଷ୍ଟ ଗୁଡାକ ବର୍ତ୍ତମାନ ସବୁ ଜାଗାରେ ଆଭେଲେବୁଲ ହେଇନି, କେବଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡାକ ଯୋଉ ରହିଛି ଆପଣଙ୍କ ବଡ ମେଡିକାଲ ଯୋଉ ରହିଛି ଆପଣ ଡିଷ୍ଟ୍ରିକ୍ଟରେ, ସେଠି ଟେଷ୍ଟ ଗୁଡା ଆଭେଲେବୁଲ ରହୁଛି। ଯୋଉ କିଟ୍ ଟେଷ୍ଟ ସରକାର ଏହା କରିପାରିବେ ଯେ କିଟ୍ ଟେଷ୍ଟ ଗୁଡାକ ଆପଣଙ୍କର ଯୋଉ ବ୍ଲକ ଲେବୁଲରେ ରହୁଛି କିମ୍ବା ଯୋଉ ପିଏସ୍ସିରେ ରହୁଛି, ସେଠି କିଟ୍ ଗୁଡା ଯଦି ଆଭେଲେବୁଲ କରାଇପାରିବେ ତାହେଲେ କିଛି ଭଲ ହୁଅନ୍ତା। କାରଣ ଯୋଉମାନେ ରହୁଛନ୍ତି, ଆପଣ ଦେଖିବେ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏରିଆ ଯୋଉମାନେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସେମାନେ 60-70 କିଲୋମିଟର ଦୂରରେ ରହୁଛନ୍ତି। ସେଠି ଯଦି ଡେଙ୍ଗୁ ଆଉଟବ୍ରେକ୍ ହେଲା ସେଠି ତ କଣ୍ଟ୍ରୋଲ କରିବା ବହୁତ ହିଁ ମୁସ୍କିଲ ହେଇଯିବ। ରାଜଧାନୀ ଭୁବନେଶ୍ୱର ତ ଆମେ କିଛି କରିପାରୁନି, ତାହେଲେ ଭାବୁଥାନ୍ତୁ ଯଦି ଆମର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ହଉଛି, ଯଦି ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେପଟେ ହଉଛି, ତାହେଲେ ଭାବୁଥାନ୍ତୁ ୟାର କେତେ ଡେଙ୍ଗୁର କେତେ ଭୟାବହ ପରିସ୍ଥିତି ସୃଷ୍ଟି ହବ। କାରଣ ଦେଖନ୍ତୁ ଡକ୍ଟର, ବର୍ତ୍ତମାନ ଖାଲି ମାନେ ସିଜିନ୍ ଯାହା, ଯେହେତୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସିଜିନ୍ ଚେଞ୍ଜ ହେଉଛି, ବର୍ଷା ଖରା ଖରା ବର୍ଷା ଭିତରେ ଲୋକ ମାନେ ଗତି କରୁଛନ୍ତି। ଗୋଟେ ପଟେ ସିଚୁଏସନ୍ ବର୍ତ୍ତମାନର ଯଦି ଆମେ ଦେଖିବା, କରୋନାକୁ ନେଇ ଲୋକଙ୍କ ଭିତରେ ଏତେ ଦୂର ପ୍ୟାନିକ୍ ରହିଯାଇଛି, ଯେହେତୁ ଟ୍ରିଟମେଣ୍ଟକୁ ନେଇକି ଅନେକ ମାନେ କଥା ସାମ୍ନା କରୁଛି, ଲୋକ ବି ପ୍ୟାନିକ୍ ରହୁଛନ୍ତି, ଲୋକ ତାଙ୍କ ଲକ୍ଷଣ ବିଷୟରେ ଜଣାଉନାହାନ୍ତି। ଯେମିତି ଆପଣ କହିଲେ ରାଜଧାନୀରେ ଯଦି ଏଭଳି ଅବସ୍ଥା, ତା'ର ଉପାନ୍ତକୁ ଯଦି ଆମେ ନଜର ପକାଇବା, ସେଠି ଲୋକଙ୍କ ପାଇଁ ମେଡିକାଲ ଫ୍ୟାସିଲିଟିଜ୍ ନାହିଁ, ତ ଏଠି ସ୍ୱତନ୍ତ୍ର ଡ୍ରାଇଭ୍ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର କେତେ ଦୂର ଆବଶ୍ୟକତା ରହିଛି? ନିଶ୍ଚିତ ଭାବେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ଯୋଉଟା ଆର୍ଆର୍ଟି କୁହାଯାଉଛି, ତାର ନିଶ୍ଚିତ ଭାବେ ବହୁତ ବହୁଳ ଭାବରେ ଆବଶ୍ୟକତା ରହିଛି। ଏବଂ ଯୋଉ ଡାକ୍ତର ମାନେ ଏଥିରେ ନିୟୋଜିତ ହେବେ କିମ୍ବା ପାରାମେଡିକାଲ ଷ୍ଟାଫ୍ ନିୟୋଜିତ ହେବେ, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାର ଅଛି। ଯେମିତି ଡେଙ୍ଗୁର ଯୋଉ ସିଭିୟର ଭେରାଇଟି ଯୋଉ କହିଲେ ଡେଙ୍ଗୁ ହେମୋରାଜିକ୍ ଫିଭର କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ, ଏସବୁ ଯଦି ପେସେଣ୍ଟ ଲଧେରେ ଯଦି ଲକ୍ଷଣ ଦେଖାଯାଉଛି, ତ ପେସେଣ୍ଟ 1-2 ଆୱାର୍ସ ଭିତରେ ସକମ୍ କରିଯିବ ବା ଡେଥ୍ ହେଇଯାଇପାରିବ, ତ ସେସବୁ କେସ୍ରେ ରାପିଡ୍ ରେସ୍ପନ୍ସ ଟିମ୍ ଯୋଉ ରହିବେ ତାଙ୍କର ଏଇଆ ରହୁଛି, ତାଙ୍କର ରହିବ କେମିତି, ସେମାନେ ଯାଇକି ପେସେଣ୍ଟକୁ ଘରେ ଯାଇକି ତାଙ୍କୁ ମନିଟର କରିବେ, ତାଙ୍କୁ ସୁରୁଖୁରୁରେ ହସ୍ପିଟାଲ ପହଞ୍ଚାଇ କେମିତି ତାଙ୍କୁ ଟ୍ରିଟମେଣ୍ଟ ଦେବେ, ଯଦି ସେଠି ଯଦି କିଛି ହଉଛି ବି ତାକୁ କେମିତି ମ୍ୟାନେଜ କରିବେ। ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସଠିକ ଗୋଟେ ଆର୍ଆର୍ଟି ଟିମ୍ ଗୋଟେ ତାଙ୍କର ଗୋଟେ ଟିମ୍ ବନେଇକି, ଟିମ୍ର ଲିଡର ରଖିକି ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ସରକାର ବନେଇ ତାକୁ ବନେଇବା କଥା, ଏବଂ ଘର ଘର ବୁଲି ସର୍ଭିଲାନ୍ସ ବି କରିବା ନିଶ୍ଚିତ ଭାବରେ ଜରୁରୀ କୋଉଠି, କାରଣ ଲୋକମାନେ ଦେଖିବେ ବୋଲି ଯୋଉ କୋଭିଡ ପାଇଁକି ବି ଆସୁନଥିଲେ ଟେଷ୍ଟ କରିବେ, ଏବେ ବି କୋଭିଡ ବହୁତ ହେଲା ବୋଲି ଲୋକମାନେ ଟେଷ୍ଟ କରିବାକୁ ଯାଉଛନ୍ତି, ତ ଏବେ ବି ଦ୍ୱନ୍ଦ୍ୱ ରହୁଛନ୍ତି ଲୋକ, ମତେ କୋଭିଡ ହେଇଛି କି ଡେଙ୍ଗୁ ହେଇଛି, ତେବେ ଲୋକ ଟେଷ୍ଟ ପାଇଁ ବି ଯାଉନାହାନ୍ତି।
ନିହାତି ଭାବରେ ଡକ୍ଟର ଆପଣ ଯେମିତି କହିଲେ କି ସମସ୍ତେ ରାପିଡ୍ ଆକ୍ସନ ଟିମ୍ର ଆବଶ୍ୟକତା ଯେତିକି ରହିଛି, ଯଦି କୌଣସି ଲକ୍ଷଣ ଦେଖାହେଉଛି ତାହେଲେ ଲୋକ ଟେଷ୍ଟ କରିବାର ବି ସେତିକି ଆବଶ୍ୟକତା ରହିଛି। ତେବେ ସ୍ୱପ୍ନାଞ୍ଜଳି ଆପଣ ପାଖକୁ ଯିବି। ସ୍ୱପ୍ନାଞ୍ଜଳି, ଯେମିତି ଡକ୍ଟର ତରାଇ କହିଲେ କି ସ୍ପେଶାଲ ଡ୍ରାଇଭ ମାନେ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯିବା ଦରକାର, ବିଏମ୍ସିରେ ବର୍ତ୍ତମାନ ସୁଦ୍ଧା କେତୋଟି ଟିମ୍ ଗଠନ କରାଯାଇଛି ଘର ଘର ବୁଲି ସର୍ଭେ କରିବା ପାଇଁ? ଦେଖନ୍ତୁ ନୀଳିମା, ବର୍ତ୍ତମାନ ସୁଦ୍ଧା ତିନୋଟି ଟିମ୍ ବିଏମ୍ସି ପ୍ରସ୍ତୁତ କରିଛି, ଯେଉଁ ତିନୋଟି ଟିମ୍ ବର୍ତ୍ତମାନ ଘର ଘର ବୁଲି ବିଭିନ୍ନ ପ୍ରକାର ସର୍ଭେ କରୁଛି। ଲୋକମାନଙ୍କୁ ଲିଫ୍ଲେଟ୍ ବୁକ୍ଲେଟ୍ ମଧ୍ୟ ବଣ୍ଟାଯାଉଛି, ଯେଉଁଭଳି ଭାବରେ ସେମାନେ ସଚେତନତାର ଯେଉଁ ଟିପ୍ସ ରହିଛି ୱାନ୍ ବାଇ ୱାନ୍ କରିକି ସେମାନେ ଲେଖିକି ଦେଉଛନ୍ତି ବିଏମ୍ସି ପକ୍ଷରୁ। ଆଉ ଗୋଟିଏ ବ୍ୟବସ୍ଥା କରାଯାଇଛି, ଯେଉଁ ହେଲ୍ଥ ଅଫିସର ରହିଛନ୍ତି ଗାଁମାନଙ୍କରେ, ଯେଉଁ ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ସ୍ପେଶାଲ୍ ଡ୍ରାଇଭ୍ରେ ଭର୍ତ୍ତି କରାଯାଇଛି। ଯେଉଁ ସ୍ପେଶାଲ୍ ଡ୍ରାଇଭ୍ ସେମାନେ ଘରକୁ ଘର ବୁଲି ବିଭିନ୍ନ ପ୍ରକାର ସର୍ଭେ କରି ଲୋକମାନଙ୍କର ବର୍ତ୍ତମାନ କ'ଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସୁଛି ଏବଂ ଡେଙ୍ଗୁ କେଉଁ କେଉଁ ଲୋକମାନଙ୍କୁ ହେଉଛି ଏବଂ ତାଙ୍କ ଘର ଆଖପାଖ ଅଞ୍ଚଳରେ କ'ଣ ସୁବିଧା ଆଉ କ'ଣ ଅସୁବିଧା ରହିଛି, ଡେଙ୍ଗୁର ଲକ୍ଷଣ ଯାହା ତାହା ମଶା ଯୋଗୁଁ ଯେଉଁ ହେଉଛି ବା ମଶାର ଯେଉଁ ବଂଶ ବିସ୍ତାର ଧୀରେ ଧୀରେ ବୃଦ୍ଧି ହେଉଛି, କେଉଁ କେଉଁ ଭଳିଆ ଜାଗାରେ ଏସବୁ ଜିନିଷ ହେଉଛି ବା ଏସବୁ ଅସୁବିଧା ହେଉଛି, ତାକୁ ନେଇ ବିଏମ୍ସି ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ବୋଲି ଗୋଟେ ପକ୍ଷେ କହିପାରିବା। କିନ୍ତୁ ବିଏମ୍ସିର ଏଇ ଯେଉଁ ତତ୍ପରତା କେଉଁଠି ନା କେଉଁଠି ଟିକିଏ ଅବହେଳା ହେଲା ଏବଂ ଟିକିଏ ବିଳମ୍ବ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେଉଁ ବର୍ଷା ଦିନ ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ଆବଶ୍ୟକତା ଥିଲା ତାହାକୁ ବିଏମ୍ସି କଲା ନାହିଁ। କରୋନା ଆଳରେ ଡେଙ୍ଗୁକୁ କେଉଁଠି ନା କେଉଁଠି ଅବହେଳା କରାଗଲା, ଯାହାଫଳରେ ଲୋକମାନେ ବର୍ତ୍ତମାନ ପହଞ୍ଚିଲାଣି। ଯଦି ପ୍ରଥମରୁ ଯେତେବେଳେ ଡେ ୱାନ୍ରେ ଗୋଟିଏ କେସ୍ ଥିଲା ସେତେବେଳେ ଠାରୁ ବିଏମ୍ସି ତ୍ୱରିତ ପଦକ୍ଷେପ ନେଇଥାନ୍ତା, ତାହେଲେ ସଂଖ୍ୟା ବୋଧ ହୁଏ ଆଜି 500ରେ ପହଞ୍ଚିନଥାନ୍ତା ବା ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ କେବେ ସୃଷ୍ଟି ହୋଇନଥାନ୍ତା। ବିଶ୍ୱଜିତ, ଶେଷରେ ଆପଣଙ୍କ ପାଖକୁ ଯିବି, କଟକରେ କେତୋଟି ଟିମ୍ ଗଠନ କରାଯାଇଛି ସିଏମ୍ସି ପକ୍ଷରୁ ଏସବୁ ଯେଉଁ ଡେଙ୍ଗୁର ସର୍ଭିଲାନ୍ସ ପାଇଁ? ନିଶ୍ଚିତ ଭାବେ ଦେଖନ୍ତୁ, କଟକ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀକୁ ନେଇକି ଗୋଟିଏ ଟିମ୍ ଗଠନ କରାଯାଇଛି। ସେମାନେ ଡୋର୍ ଟୁ ଡୋର୍ ଏବେ ଅନୁଧ୍ୟାନ କରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ସେହି ଅଞ୍ଚଳରେ ସର୍ଭିଲାନ୍ସକୁ କରୁଛନ୍ତି। କିନ୍ତୁ ବଡ଼ କଥା, ଯଦି ଆଗରୁ ଏକଥା କରାଯାଇଥାନ୍ତା ହୁଏତ ଚିହ୍ନଟ ହୋଇନଥାନ୍ତି, କାରଣ ଆପଣ ଜାଣିଥିବେ କଟକ ଅଞ୍ଚଳରେ ଯେଉଁ ଟିକିଏ ବର୍ଷା ପାଣି ହେଲେ ସେଠି ପାଣି ଜମି ରହିଥାଏ ଏବଂ ସେଇଠାରୁ ହିଁ ସୃଷ୍ଟି ହୋଇଥାଏ ଲାଭା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମଶା ତେଲ କଥା କୁହନ୍ତୁ, ମଶା ଧୂଆଁ କଥା କୁହନ୍ତୁ, ମଶାରୀ ଯୋଗାଇ ଦେବା କଥା କୁହନ୍ତୁ, ସେସବୁକୁ ଏବେ ଧୀରେ ଧୀରେ କରାଯାଉଛି। କିନ୍ତୁ ଆଗରୁ ଏକଥା କରାଯାଉନଥିଲା, ଯେତେବେଳେ ରୋଗୀ ଚିହ୍ନଟ ହେଲେ ତା'ପରେ ପଦକ୍ଷେପ ନିଆଯାଉଛି। କେଉଁଠି ନା କେଉଁଠି ଯେଉଁ କରୋନା ଆଳରେ ଯାହା ଆମ ପ୍ରତିନିଧି କହୁଥିଲେ, କରୋନା ଆଳରେ ଡେଙ୍ଗୁକୁ ଅଣଦେଖା କରାଗଲା, ଯାହାଫଳରେ ଏ ଦିନ ଆଜି ଦେଖିବାକୁ ପଡ଼ୁଛି ଏବଂ ଧୀରେ ଧୀରେ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ଏସ୍ସିବି ମେଡିକାଲ ଏବେ 29 ଜଣ ରୋଗୀ ଚିହ୍ନଟ ହୋଇକି ଚିକିତ୍ସା ହେଉଛନ୍ତି। ନୀଳିମା, ଭାବରେ ଶେଷ ପ୍ରତିକ୍ରିୟା ଡକ୍ଟର ତରେଇ ଆପଣଙ୍କର ନେବି, କ'ଣ ପରାମର୍ଶ ଦେବେ ଲୋକଙ୍କୁ ଏ ସମୟରେ ଉଭୟ କରୋନା ଏବଂ ଡେଙ୍ଗୁ ସହିତ ଯେଉଁମାନେ ମାନେ ଫାଇଟ୍ କରୁଛନ୍ତି ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ନିଶ୍ଚିତ ଭାବେ ସମସ୍ତେ ଘରେ ମଶାରୀ ଟାଙ୍ଗିକି ଶୁଅନ୍ତୁ ଏବଂ ଘର ପାଖରେ ଯୋଉ ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରନ୍ତୁ ଏବଂ ତାଙ୍କର ଯୋଉ କହିଲି ଘରେ ଯୋଉ ପାଣି ଯୋଉ ଜମି ରହୁଛି କିମ୍ବା ଯୋଉ ଫ୍ଲାୱାର ବ୍ୟାସ ହେରିକା ଯୋଉ ଥିବ, ଯୋଉଟା ଅବ୍ୟବହୃତ ଯୋଉ ପଦାର୍ଥ ରହିଛି ତାକୁ ସଫା କରନ୍ତୁ। ଏବଂ ଯଦି ବାହାରକୁ ଯାଉଛନ୍ତି, ଡେଙ୍ଗୁ ଯେହେତୁ ଡେ ବାଇଟର ମାନେ ଦିନରେ ହିଁ ସେ କାମୁଡ଼ିଥାଏ ଏବଂ ବହୁତ ଇନଡୋର ଆମ ଆଉଟଡୋରରେ ହିଁ କାମୁଡ଼ିଥାଏ, ତ ଆପଣ ଘର ପାଖରେ ଯଦି ମଶାର ଯଦି ବହୁତ ମାତ୍ରା ରହିଛି ତ ଆପଣ ମାନେ ତାକୁ ସ୍ପ୍ରେ କରିକି ବିଏମ୍ସିକୁ କିମ୍ବା ସିଏମ୍ସି ଆପଣଙ୍କ ମ୍ୟୁନିସିପାଲିଟିକୁ ନିଶ୍ଚିତ ଭାବେ ଇନଫର୍ମ କରିକି ଆପଣ ଚାରିପଟ ସଫା କରାଇ ନିଅନ୍ତୁ କିମ୍ବା ନିଜେ ବ୍ଲିଚିଂ ପାଉଡର କିମ୍ବା ଯେକୌଣସି ଆଣିକି ଇନସେକ୍ଟିସାଇଡ୍ ଆଣିକି ସ୍ପ୍ରେ କରନ୍ତୁ ଏବଂ ଯୋଉ ବଜାରରେ ମାର୍କେଟରେ ଉପଲବ୍ଧ ହେଉଥିବା ଯୋଉ ଓଡୋମସ୍ କିମ୍ବା ଏସବୁ ରହୁଛି ସେଗୁଡା ସବୁ ଇଏ କରନ୍ତୁ। ଆଉ ଯୋଉମାନେ ଡେଙ୍ଗୁରେ ପୀଡିତ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଡେଙ୍ଗୁରେ ଯଦି ସଠିକ ଉପଚାର ନାହିଁ ତ ଆପଣମାନେ ନିଶ୍ଚିତ ଭାବେ ବହୁତ ବହୁତ ମାତ୍ରାରେ ଆପଣ ଯୋଉ ହାଇଡ୍ରେସନ ମେଣ୍ଟେନ୍ କରନ୍ତୁ ଏବଂ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି ସମସ୍ତେ ଟ୍ରିଟମେଣ୍ଟ ଗ୍ରହଣ କରନ୍ତୁ ଏବଂ ସମସ୍ତେ ସୁସ୍ଥ ଓ ନିରୋଗୀ ରୁହନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ତରାଇ। ଆମ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ତରାଇ, ଆମ ସହିତ ରହିଥିଲେ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ଏବଂ ରହିଥିଲେ ବିଶ୍ୱଜିତ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କଥା ହେଉଛି, ଡକ୍ଟର କହିଲେ କି କରୋନା ପରି ସେ ଡେଙ୍ଗୁର ମଧ୍ୟ କୌଣସି ସଠିକ ଉପଚାର ନାହିଁ, ଯଦି ଆପଣଙ୍କ ଭିତରେ ଲକ୍ଷଣ ଦେଖାଯାଉଛି ତାହେଲେ ନିଶ୍ଚିତ ଭାବରେ ଆପଣ ଏହାର ଟେଷ୍ଟ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଟ୍ରିଟମେଣ୍ଟ ହୁଅନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ଅଛି, ମତ କହି ରଖିବା। ନମସ୍କାର।